ମା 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 ଶବ୍ଦଟି ହିଁ ମହାନ। ତେଣୁ ସବୁଦିନ ମାତୃ ଦିବସ। ସେଇ ସବୁ ମାଙ୍କ ପାଇଁ ଗୋଟିଏ କବିତା। ମା ତୁ ଜାତିର ଜନନୀ, ମା ତୁ ଜାତିର ଜନନୀ, ନାରୀଠାରୁ ଏ ସଂସାର ଜନ୍ମେ ଓ ବୃଦ୍ଧି ପାଏ, ନାରୀଠାରୁ ଏ ସଂସାର ଜନ୍ମେ ଓ ବୃଦ୍ଧି ପାଏ। ତେଣୁ ନାରୀ ହିଁ ଜନନୀ, ଆଉ ଏମିତି କରି ହିଁ ସେ ଜାତିର ବି ଜନନୀ। ତାହାର ଶୁଦ୍ଧତା ଉପରେ ହିଁ ଜାତିର ଶୁଦ୍ଧତା ନିର୍ଭର କରୁଛି। ସେ ପୁଣି ଜଗତର ପ୍ରତିଷ୍ଠା କରିବାର କ୍ଷମତା ରଖିଛି। ସେ ପୁଣି ଜଗତର ପ୍ରତିଷ୍ଠା କରିବାର କ୍ଷମତା ରଖିଛି। ଦୁହିତା ଭଗ୍ନୀ ସଙ୍ଗିନୀ ଅର୍ଦ୍ଧାଙ୍ଗିନୀ ପରେ ଆମନ୍ତ୍ରଣ ତାକୁ ଜନନୀର ମିଳିଛି। ଦୁହିତା ଭଗ୍ନୀ ସଙ୍ଗିନୀ ଅର୍ଦ୍ଧାଙ୍ଗିନୀ ପରେ ଆମନ୍ତ୍ରଣ ତାକୁ ଜନନୀର ମିଳିଛି। ସେ ଭରସା ପ୍ରେରଣା ଆଦର ଓ ସେବାରେ ଯେଉଁଠାରେ ଯେପରି ପ୍ରୟୋଜନ ସେପରି କରିବାର ଶ୍ରେଷ୍ଠତା ପାଇଛି। ସେଥିପାଇଁ ମା ଜାତିର ବି ଜନନୀ। ସେ ତାର ସ୍ୱାମୀ ପୁତ୍ର ଭ୍ରାତାକୁ ବିପଥଗାମୀରୁ ଦୂରେଇବାର କ୍ଷମତା ରଖିଛି। ସେ ତାର ସ୍ୱାମୀ ପୁତ୍ର ଭ୍ରାତାକୁ ବିପଥଗାମୀରୁ ଦୂରେଇବାର କ୍ଷମତା ରଖିଛି। ସୁଖ ଦୁଃଖର ପ୍ରଥମ ଡାକରା ସେ ହିଁ ଆମ ମା। ସୁଖ ଦୁଃଖର ପ୍ରଥମ ଡାକରା ସେ ହିଁ ଆମ ମା। ମା ଯେ ଜନନୀ ବୋଲି ତାକୁ ଡାକ ମିଳିଛି। ମା ଯିଏ ସେ ସଭିଙ୍କର ସେ ମା, ମା ଯିଏ ସେ ସଭିଙ୍କର ସେ ମା। ସେଥିପାଇଁ ମା ତୁ ଜାତିର ଜନନୀ, ନାରୀଠାରୁ ଏ ସଂସାର ଜନ୍ମେ ଓ ବୃଦ୍ଧି ପାଏ। ତେଣୁ ନାରୀ ହିଁ ଜନନୀ, ତେଣୁ ନାରୀ ହିଁ ଜନନୀ, ସେ ଜାତିର ବି ଜନନୀ। ସ୍ମୃତି।